ଲୁକ୍, ମୁଁ ଏଠି ଆସିଛି ଦୁଇଟି ଉଦ୍ଦେଶ୍ୟ ନେବା ପାଇଁ। ଆସିଛି ଫାଷ୍ଟ ତ ତାରା ତରୁଣଙ୍କ ପ୍ରତିଶୋଧ ନେବା ପାଇଁ। ସେକେଣ୍ଡ ହେଲା ତରୁଣଙ୍କୁ ବାହା ହୋଇ ତାଙ୍କର ପ୍ରପର୍ଟି ମୋ ନାଁରେ କରି ସବୁଦିନ ପାଇଁ ଶାନ୍ତିରେ ରହିବେ। ଆଉ ସେଥିପାଇଁ ତାରିଣୀ ସହିତ ଶତ୍ରୁତା ବି ହୋଇସାରିଲାଣି। ଏବେ ଫାଇନାଲି ମୋ କାମଟା ବି ସକ୍ସେସ୍ ହେବାକୁ ଯାଉଛି। ଆଉ କେତେ ଦିନ ପରେ ଆମ ମ୍ୟାରେଜ୍ ବି ହବ। ମୁଁ ତରୁଣଙ୍କର ଇଲିଗାଲି ୱାଇଫ୍ ହୋଇଯିବି। ହେଲେ ତ୍ରିଷା, ତରୁଣ କ'ଣ ଏ କାମରେ ସାହାଯ୍ୟ କରିବେ? ତରୁଣ କ'ଣ ତାଙ୍କ ପୁରା ପରିବାର ସପୋର୍ଟ କରିବେ? ହଉ ଛାଡ଼, ମୋତେ ଗୋଟେ ଅଧା କାମ ପରେ କରିବାକୁ ପଡ଼ିବ। ତୁଷାର କହୁଛି, ତ୍ରିଷା ଏତେ ସବୁ ପ୍ଲାନ୍ କରିଛି ନା, ମୁଁ ଏ କାମ ସକ୍ସେସ୍ ହେବାକୁ ଦେବିନି। ତ୍ରିଷା କହୁଛି, ତାରା ଉଠ, ତାରା ଉଠ। ତୁ ମୋ ରାସ୍ତାରେ ଆସିନଥାନ୍ତୁ, ଆଜି ତୋର ଏମିତି ଅବସ୍ଥା ହୋଇନଥାନ୍ତା। ତମେମାନେ କାହିଁକି ଯାଇନ? ଆମେମାନେ କାହିଁକି ଯିବୁ? ଆରେ କାହିଁକି ଯିବ ମାନେ? ତମେମାନେ ତ୍ରିଷାର ବେଷ୍ଟ ଫ୍ରେଣ୍ଡ ନା? ହେଲେ ଭାଇ, ତରୁଣ କ'ଣ ଘର ଫ୍ୟାମିଲି ଛାଡ଼ି ତ୍ରିଷା ସହିତ ଆପ୍ରେଟ୍ ଯିବେ? ନାଇଁ, ଆକ୍ଚୁଆଲି ତରୁର ମ୍ୟାରେଜ୍ ପରେ ସେ ନିଜେ ସବୁ କିଛି ଡିସାଇଡ୍ କରିବ। ତାରିଣୀ, ଏସବୁ କ'ଣ? ନାଇଁ ମା, ମୋ ମୁଣ୍ଡ ଟିକେ ବୁଲିଗଲା ତ। ତୁ ଠିକ୍ କହୁଛୁ ନା? ହଁ ମା, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଏସବୁ କାମ ତ ସରିଲା, ଯାଇ ଦେଖେ ତାରା ଠିକ୍ ଅଛି କି ନାହିଁ। ଏ ସମୟରେ ଏପଟେ କିଏ ଆସୁଛି? ତାରା ତ ଏଇଠି ନାହିଁ, ତାହେଲେ ଗଲା କୁଆଡ଼େ? ତାରା ଏତେ ପର୍ଯ୍ୟନ୍ତ ଗଲେ କୁଆଡ଼େ? ନାଇଁ ତରୁଣ, ତାରା କୋଉଠି ଅଛି, ଆମେ ତାକୁ ପାଇନୁ। ଭାଇ, ଡେରି ନକରି ତୁ ଏପଟେ ଦେଖ, ମୁଁ ବାହାରକୁ ଦେଖୁଛି। ତ୍ରିଷା କହୁଛି, ତମେ ତାରାକୁ ଖୋଜିବାକୁ ଯାଇପାରିବନି। ତମେ ଅଟକାଇବାକୁ ତମେ କିଏ?